हेलो फ्रेंड्स, ओडिया कॉर्नर यूट्यूब चैनल रे आपण मानंकु स्वागत करूछि। एही चैनल रे आमे भक्ति भगवान हेल्थ रिलेटेड आउ किछि हेल्पफुल वीडियो अपलोड करिथाउ, जहां आपण मानंकु पय बहुत हेल्पफुल होई परबो। सेति पय फ्रेंड्स, हमर यूट्यूब चैनल को जदि सब्सक्राइब करिनांती ताहेले तळे थिबा रेड कलर सब्सक्राइब बटन को क्लिक करी सब्सक्राइब करिनियंतु। ता सहित एही बेल रो आइकन को क्लिक करंतु, जहां फल रे हमर नुवा नुवा वीडियो सर्वप्रथमे पाई परिबे। 13 जुलाई 2018 आषाढ़ मासरे अमावास्या पड़िबो। एही अमावास्या एथर खास रहिबो, कारण एही दिन आंशिक सूर्य ग्रहण भी पड़ुछि। एही ग्रहण भारत रे देखा जिबो नाही, किंतु एहार प्रभाव निश्चय पड़िबो। एही सूर्य ग्रहण पुनर्वासु नक्षत्र आउ हर्षय जोगरे हेबो। 13 जुलाई 2018 रे ଭାରତୀୟ ସମୟ ଅନୁସାରେ ଗ୍ରହଣ ସକାଳ 7:18 ଆରମ୍ଭ ହୋଇ 8:13 ପର୍ଯ୍ୟନ୍ତ ରହିବ। ଗ୍ରହଣ କର୍କଟ ଲଗ୍ନ ଆଉ ମିଥୁନ ରାଶିରେ ପଡ଼ିବ। ମିଥୁନ ରାଶିରେ ସୂର୍ଯ୍ୟ ଆଉ ଚନ୍ଦ୍ର ଉଭୟ ରହିବେ, ଲଗ୍ନରେ ବୁଧ ଆଉ ରାହୁ ରହିବେ। ଗ୍ରହଣର ନାମ ଶୁଣିଲେ ହିଁ ଏହାର ଅଶୁଭ ଫଳ ବିଷୟରେ କୁହାଯାଏ, କିନ୍ତୁ କେତେଥର ଗ୍ରହଣ ଯୋଗୁଁ ଗ୍ରହର ଭଲ ପ୍ରଭାବ ମଧ୍ୟ ଦେଖିବାକୁ ମିଳିଥାଏ। ଏଥର ସୂର୍ଯ୍ୟଗ୍ରହଣ 5ଟି ରାଶିଙ୍କ ପାଇଁ ଶୁଭ ରହିବ। ଏହି ରାଶିମାନଙ୍କୁ ଧନଲାଭର ଯୋଗ ବନୁଛି। ତ ଆସନ୍ତୁ ଜାଣିବା ଏହି ରାଶିଙ୍କ ବିଷୟରେ। ପ୍ରଥମଟି ହେଲା ତୁଳା ରାଶି। ଏହି ରାଶିର ଲୋକଙ୍କ ସମୟ ଅତ୍ୟଧିକ ଲାଭଦାୟକ ରହିବ। କୌଣସି ପ୍ରିୟଜନଙ୍କ ସହିତ ଭେଟ ହୋଇପାରେ। ଜାଗା ଜମି ସମ୍ବନ୍ଧିତ ଧନ ପ୍ରାପ୍ତିର ଯୋଗ ଅଛି। ଏହି ରାଶିର ଜାତକଙ୍କୁ ସରକାରୀ ଚାକିରିର ଯୋଗ ଅଛି। ପ୍ରେମ ପ୍ରସଙ୍ଗରେ ସଫଳତା ମିଳିବ। ଦ୍ୱିତୀୟ ରାଶିଟି ହେଲା ମକର ରାଶି। ଏହି ସୂର୍ଯ୍ୟଗ୍ରହଣ ଆପଣଙ୍କ ପାଇଁ ଲାଭଦାୟୀ ରହିବ। ବେକାର ଖର୍ଚ୍ଚର ଯୋଗ ଅଛି, ଯେଉଁଥିରେ କମ୍ କରିବା ଦରକାର। କୌଣସି ବି ସରକାରୀ କାମରେ ସଫଳତା ମିଳିବ। ସନ୍ତାନ ତରଫରୁ ଚାଲି ଆସୁଥିବା ଚିନ୍ତାରୁ ମୁକ୍ତି ମିଳିବ। ଆପଣଙ୍କ ଭାଗ୍ୟ ଉଦୟ ହୋଇପାରେ। ଏହି ରାଶିର ଲୋକଙ୍କୁ ଧନଲାଭର ଯୋଗ ଅଛି, ଜୀବନର ନୂଆ ଆରମ୍ଭ କରିପାରିବେ। ତୃତୀୟ ରାଶିଟି ହେଲା ମିଥୁନ ରାଶି। ଏହି ରାଶିର ଲୋକଙ୍କ ସମୟ ବହୁତ ଖାସ୍ ରହିବାର ଅଛି। ବେପାରୀମାନଙ୍କ ପାଇଁ ଅତ୍ୟନ୍ତ ଶୁଭ ଯୋଗ ଅଛି, ବିଦେଶ ଯାତ୍ରା କରିପାରନ୍ତି। ପରିବାରର କୌଣସି ସଦସ୍ୟଙ୍କ ତରଫରୁ ଶୁଭ ଖବର ମିଳିପାରେ। ଚାକିରି, ଧନଲାଭ, ପ୍ରମୋସନ୍ କିମ୍ବା ଜାଗା ଜମିରେ ଜଡ଼ିତ ହୋଇପାରେ। ବହୁତ ଦିନ ଧରି ରହିଥିବା ଅସୁବିଧାରୁ ମୁକ୍ତି ମିଳିବ। ଚତୁର୍ଥ ରାଶିଟି ହେଲା ମେଷ ରାଶି। ମେଷ ରାଶିର ଜାତକଙ୍କୁ ଏହି ସମୟରେ ଆର୍ଥିକ ଲାଭ ହେବାର ଯୋଗ ଅଛି। ଜୀବନସାଥୀ ସହିତ ଭଲ ସମୟ ବିତେଇବେ। ଆପଣଙ୍କ ଜୀବନରେ ବହୁତ ଗୁଡ଼ାଏ ନୂଆ ପରିବର୍ତ୍ତନ ଆସିବ, ଯାହା ଆପଣଙ୍କ ପାଇଁ ଲାଭଦାୟୀ ହେବ। ପଞ୍ଚମ ରାଶିଟି ହେଲା ସିଂହ ରାଶି। ଏହି ରାଶିର ଲୋକଙ୍କୁ ସବୁଠୁ ଅଧିକ ଲାଭ ମିଳିବାର ଅଛି। ଗ୍ରହଣ ଯୋଗୁଁ ବେପାରୀଙ୍କୁ ଲାଭ ହେବ। ସନ୍ତାନଠାରୁ ଖୁସି ଖବର ମିଳିପାରେ। ସମାଜରେ ମାନ ସମ୍ମାନ ଆଉ ପ୍ରତିଷ୍ଠାରେ ବୃଦ୍ଧି ହେବ। ତ ଫ୍ରେଣ୍ଡସ୍, ଏହା ଥିଲା 13 ଜୁଲାଇକୁ ଅଛି ସୂର୍ଯ୍ୟଗ୍ରହଣ। ଏହି 5ଟି ରାଶିର ଖୋଲିଯିବ ଭାଗ୍ୟ। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ପସନ୍ଦ ଆସେ ତାହେଲେ କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ, ନିଜ ଫ୍ରେଣ୍ଡସିପ୍ରେ ସେୟାର କରନ୍ତୁ, ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।